ହନୁମାନ, ଯେଉଁଟାକି ମୁଁ ତା'ର ଭ୍ୟୁ ନେଉଥିଲି। ବହୁତ ସୁନ୍ଦର ଦେଖାଯାଉଥିଲା ଦୂରରୁ, ବହୁତ ବଡ଼ ମୂର୍ତ୍ତିଟେ ବି। ତ ବହୁତ ମଜା ଲାଗିଲା ଦେଖିକିନା। ଆମ ଗାଡ଼ି ବି ସେଇଠି କେତେ ସମୟ ଛିଡ଼ା କଲା, ବୋଧେ କେଉଁ ପ୍ୟାସେଞ୍ଜରକୁ ଜଗୁଥିବେ। ତ ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ଆମ ଟାଉନରେ। ତ ସେଠି ମୋ ବାପା ଆଉ ମୋ ଭାଇ ୱେଟ୍ କରିଛନ୍ତି ଗାଡ଼ି ପାଇଁ ଆମର। ବହୁତ ଖରା ହେଉଛି, ମୋ ଭାଇ ଯାଇଛି ତାଙ୍କୁ ସପୋର୍ଟ କରିବାକୁ। ଆଉ ତ କାହାକୁ ମଜା ନଥାଏ ଗାଁକୁ ଯିବାକୁ? ତ ଫାଇନାଲି ଆମ ଗାଡ଼ି ଆସିଲା ଆଉ ଆମେ ଚାଲିଲୁ ଆମ ଗାଁକୁ। ଗାଁକୁ ଯାଉ ଯାଉ କିଛି କାମ ଅଛି, ଯେଉଁଟାକି କରିବାଟା ନିହାତି ଇମ୍ପୋର୍ଟାଣ୍ଟ। ତ ପ୍ରଥମେ ଯାଉ ଯାଉ ଆମେ ଆମ ଘରକୁ ନ ଯାଇକି ସେ କାମଟା କରିବାର ଅଛି। ତ ଏବେ ଆମେ ଯାଉଛୁ ଆମ ଗାଁକୁ। ତ ଆସିକି ପହଞ୍ଚିଲା ପରେ ମୁଁ ସିଧା ବେଗ୍ ରଖିକି ଚାଲିଲି ଆମ ଗାଁ ନଦୀକୁ, ଯେଉଁଟାକି ପୁରା ଖାଲି ବାଲି ଦେଖାଯାଉଥିଲା। ଦୂର ଦୂର ତକ ପାଣିର କିଛି ଠିକ୍ ଠିକଣା ହିଁ ନଥିଲା। ତ କିଛି ସମୟ ପରେ ମୋ ଭାଇ, ଏତେ ଗରମ ହେଉଥିଲା ସେଠି, ମୋ ଭାଇ ଆଉ ସମ୍ଭାଳି ନ ପାରିକି ଡାଇରେକ୍ଟ ଡୁବକି ଲଗାଇଲା ପାଣିରେ ଆଉ ସେ ବହୁତ ମଜା